ହାଏ ହ୍ୟାଲୋ ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ୱେଲକମ। ଆଜି କ'ଣ ହସିଲା ହସିଲା ଦେଖା ହେଲଣି ଭିଡ଼ିଓ? ଦେଖନ୍ତୁ ଏଇସବୁ ଜିନିଷ ଆଇଟମ୍ ଅଛି। ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଆପଣଙ୍କୁ ଗୋଟେ ଖୁସି ଖବର ଆପଣ ଆମେ କହିଦେଉଛୁ। ମିଠା ଦେବ ନା କ'ଣ ଦେବା? ଖୁସି ଖବରଟି ହେଲା ଆପଣମାନଙ୍କର ପ୍ରିୟ ଡିପି ବ୍ରଦର୍ସ ମାନେ ଛୋଟ ଭାଇ ଆଉ ବଡ଼ ଭାଇ ଆସୁଛୁ ବହୁତ ଜଲ୍ଦି ୟୁଟ୍ୟୁବ୍ ପର୍ଦ୍ଦାରୁ ଆଉ ଟିକେ ଉପରକୁ ମାନେ ଟିଭି ପର୍ଦ୍ଦାରେ ରିଆଲିଟି ଶୋରେ। କ'ଣ ଶୋଟା ନା? 9:30-10:30 ସାର୍ଥକ ଜି ସାର୍ଥକରେ ଦେଉଛି ପ୍ରତ୍ୟେକ ଶନିବାର 9:30-10:30 ଶୋର ନାଁ ହେଲା ଦାଦାଗିରି ହୃଦୟରୁ। ଅନୁଭବ ଭାଇଜାନଙ୍କ ସାଙ୍ଗରେ ମିଶିବା, ଦାଦାଗିରି କରିବା, ସେଇଠି ବି କମ୍ପିଟିସନ କରିବା, ସେଠି ବି। ଚାଲନ୍ତୁ ବର୍ତ୍ତମାନ କମ୍ପିଟିସନ ଷ୍ଟାର୍ଟ କରିବା। ଆଉ କମ୍ପିଟିସନ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଜିର ସ୍ପେଶିଆଲ ଆଇଟମ୍ କ'ଣ ଅଛି। ସବୁ ପଖାଳ ଆଇଟମ୍ରେ ନିହାତି ଗୋଟେ ସ୍ପେଶିଆଲ ଆଇଟମ୍ ଥିବ। ତ ଆଜିର ସ୍ପେଶିଆଲ କ'ଣ ଅଛି ଆଇଟମ୍ଟା? ପଖାଳ ସାଙ୍ଗରେ 2-4 ପ୍ରକାର ଅଛି, କିନ୍ତୁ ଗୋଟେ ସ୍ପେଶିଆଲ ଆଇଟମ୍ ବି ଅଛି। କ'ଣ କ'ଣ ଅଛି ସେଇ ସ୍ପେଶିଆଲ ଆଇଟମ୍ଟା ଆପଣଙ୍କୁ ଦେଖାଇବା। ଆଉ ଯାହା ଯାହା ସବୁ ସାଇଟ୍ ଅଛି ତାକୁ ଟିକେ ଦେଖାଇବା, ତାପରେ ଖାଇବା ଷ୍ଟାର୍ଟ କରିବା। ଓକେ ଦେଖନ୍ତୁ, ଇଏ ଯେଉଁ ଆଇଟମ୍ ଇଏ ହେଉଛି ନିଆରା। ନୂଆ ନୂଆ ଆଇଟମ୍ ଆପଣମାନେ ଏଇ ଜାଗାରେ ହିଁ ପାଇବେ ଆଉ ଖାଇବେ ଆଉ ମଜା ନେବେ। ତ ସାଙ୍ଗରେ ପଡ଼ିବ ଟିକେ ଦହି, ଶୀତ ଦିନରେ ବି ଦହିର ମଜା ଟିକେ ମାନେ ଇଏ ହେଉଛି ଆଜିର ଆଇଟମ୍। ଇଏ ଦେଖନ୍ତୁ ଆମେ ନେଇଛନ୍ତି ପଖାଳ ଭାତର ଦହି ଟିକେ ପଡ଼ିଛି, ସାଙ୍ଗରେ ଅଛି ଅଣ୍ଡା ଭଜା, ଏଠି ଅଛି ମୋ ଫେଭରେଟ୍ ଆଇଟମ୍ ଏଇଟା ହେଉଛି କଲରା ଭଜା, ସାଙ୍ଗରେ ଅଛି ବଢ଼ି ଚୁରା, ଏଇଟା ସମସ୍ତଙ୍କ ଫେଭରେଟ୍ ଆଇଟମ୍। ବା ବା ବା, ଇଏ ଗୋଟେ ଆଇଟମ୍ ଅଛି ପ୍ରାୟ ସବୁ ଝିଅଙ୍କର ଫେଭରାଇଟ୍ ହେଇଥିବ, ହେଉଛି କୋଳି, ବର କୋଳି ପାଚିଲା ପରେ ଲଙ୍କା ରସୁଣ ଦେଇକି ତାକୁ ଦଳିବା, ଏସବୁ ଆଇଟମ୍ ଆଜି ହେବ। ତ ଚାଲନ୍ତୁ କମ୍ପିଟିସନ୍ ଷ୍ଟାର୍ଟ କରିବା ଛୋଟ ଭାଇ ଆଉ ବଡ଼ ଭାଇ ମଧ୍ୟରେ। ତ ସାଙ୍ଗମାନେ ଦେଖିଲେ ତ, ଆଉ ଇଏ ଯେଉଁ ଆଇଟମ୍ଟା ଅଛି ବର୍ତ୍ତମାନ ସିଜିନ୍ର ସବୁଠୁ ଫେଭରାଇଟ୍ ଆଇଟମ୍ ସମସ୍ତଙ୍କର। ଆଚ୍ଛା ସ୍ପେଶାଲ କେଉଁଟା? ସ୍ପେଶାଲ ହେଉଛି ବା କୋଳି, କାହିଁକି ବଡ଼ି ଚୁରାଟା ହେବନି କି? ବଡ଼ି ଚୁରା, କଲରା ଭଜା ଏସବୁ ସ୍ପେଶାଲ ଆଇଟମ୍, କିନ୍ତୁ ଯେମିତିକି ଆମେ ଜାଣିଛନ୍ତି ଏଇ ସିଜିନ୍ଟା କେବଳ ବର କୋଳି ପାଇଁ। ସିଜିନ୍ଟା ବର କୋଳି, ଆର ସିଜିନ୍ଟା ବହୁ କୋଳି, ଠିକ୍। ବର କୋଳି ଖଟା ଖାଇବା, ମଜା ନେବା, କମ୍ପିଟିସନ କରିବା, ଛୋଟ ଘରେ ପନିଶମେଣ୍ଟ ଦେବା। ଚାଲ ଷ୍ଟାର୍ଟ କର। 3, 2, 1 ମସ୍ତ ଆଉ ଯେଉଁମାନେ ବରକୋଳି ଖାଇଥିବେ ନିହାତି ଜାଣିଥିବେ କେତେ ଟେଷ୍ଟ ଲାଗେ। କଲରା ଭଜା, ଓହୋ you
ସାଲ ଦେଲ କି ନା পারলিনি আজি যা জিতু যা ভালো আরামে টিকে খাইবি অন্ডা টিকে জলদি খাবি মিনে রব ଦାମଟା ଏଇଟା ଟିକେ ମଜା ନେଇ ଖାଏ ନା ଆଉ ଭାତ ସରିଗଲା ଏସବୁ ଆଇଟମ୍ ରହିଗଲା କାଳେ ପାଣି ପାଇଁ କହିଲି ତୁମେ ମୋ କୋଳି ଖାଉଛୁ ଶୋଇଲା ଚାଲ ଜଲ୍ଦି ମୋର ପୁରା ଟେନସନ୍ ହେଲା କେମିତି ପନିସମେଣ୍ଟଟା ଦେବି ହାଟ୍ରିକ୍ ମାରିଦେବା ଚାଟି ଚାଟି ଖାଇଦେଲା ମୋର ଆଉ ଟିକେ ଟିକେ ବଳିଗଲା ତ ବର୍ତ୍ତମାନ ନେକ୍ସଟ ସେକ୍ସନକୁ ଯିବା ପନିସମେଣ୍ଟ କମିଶନ ଆଜି ପନିସମେଣ୍ଟ ନାହିଁ କମେ ଗୋଟେ ଗୁଡ୍ ନ୍ୟୁଜ୍ ଦେଲି ପନିସମେଣ୍ଟ ଆଉ ତା ଦେହରେ ଗୁଡ୍ ନ୍ୟୁଜ୍ ଦେଲା ମୋତେ ଗୁଡ୍ ନ୍ୟୁଜ୍ ଦିଅ କିଛି କ'ଣ ଗୁଡ୍ ନ୍ୟୁଜ୍ ଦେ ଗୁଡ୍ ନ୍ୟୁଜ୍ ହେଲେ ମିଠା ମିଠା ଦିଅନ୍ତିନି କି ଆଚ୍ଛା ଆଚ୍ଛା ସେଇଟା ଏବେ ରିସେଣ୍ଟ ମୋ ପାଖରେ ନାହିଁ ଆର ନହେଲେ ଦେଇକି ବଞ୍ଚିଯାଇଥାଏ ଗୁଡ୍ ନ୍ୟୁଜ୍ ଫାଇନାଲି ଏବେ ଆମେ ଆସିଲେ ପନିସମେଣ୍ଟ ସେକ୍ସନକୁ ଆଉ ଯୋଉ ଖାଇବା ମଝିରେ ମୋତେ ଟିକେ ଗଣ୍ଡଗୋଳିଆ ଲାଗିଲା ଗୋଟେ ନଥିଲା ଗୋଟେ ଭଜାଟା କି ଭଜା କହିଲ କଦଳୀ ଭଜାଟା ତ ମୁଁ ସେଇଥିଲାଗି ଚାହୁଁଛି ଗୋଟେ କଦଳୀ ଭଜା ଗୋଟେ ବାଇଗଣ ଭଜା କରିବା ପାଇଁ ପଖାଳ ଭାତ ସାଙ୍ଗରେ ଗୋଟେ କଦଳୀ ଭଜା ନଥିଲା ନଥିଲା ଗୋଟେ ବାଇଗଣ ଭଜାଟେ ନଥିଲା ମୁଁ ସେଇଥିଲାଗି ଚାହୁଁଛି ଗୋଟେ ବାଇଗଣଟା ଭଜା ହବ କଦଳୀଟା ଭଜା ହବ ତାପରେ ଯାଇ ମଜା ଆସିବ ନା ଆଉ ପେଟ ଭିତରେ ଭାଜିବ ହଁ ହଉ ହଉ ଆଇ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ ଭାଜି ଦିଅ ହଁ କଚା ବାଦାମ ହେଇଗଲା ତମେ ଆଉ ଏମିତି ହଁ ଏଇଟା ଗୋଟେ ଦେଖ କଳା କହିବ ଫୁଟ ଏଇଟା କଣ ଦେଖ କହିଛ କାଢିଛି ବେକ ଦେଖ ମୁଁ ଖାଉଛି କେମିତି ଦେଖ ଇଏ ରିପିଟିଂ ସୋ ଭାଇ ଇଧର ସବ କୁଛ ଚଲେଗା ଯାହା ଯୋଉଠି ମାନେ କୁଛ ନେଇ ଚଲେଗା ସେଇଠି ରିପିଟିଂ ସୋ ଚଲେଗା ଯୋଉଠି ସବୁ ହାର ମାନୁଛି ସେଠି ରିପିଟିଂ ସୋ ଆସିବ କଞ୍ଚା କଦଳୀ ନେଇ କଷାଳିଆ କଷାଳିଆ ତ ସାଙ୍ଗମାନେ ଭାଇ ପନିସମେଣ୍ଟ ଖାଉଛନ୍ତି ମାନେ ପନିସମେଣ୍ଟ ନେଉଛନ୍ତି ମୁଁ ସେ ଭିତରେ ଗୋଟେ ବଢିଆ କଥା କହିଦେଉଛି ଆପଣମାନଙ୍କୁ ପଛରେ କୁହା ହେଇଥିଲା ଏଇ ଶନିବାର ରାତି ନଅଟାରୁ ଦଶଟା ତିରିଶ ଜି ସାର୍ଥକରେ ଦାଦାଗିରି ହୃଦୟରୁ ଆସୁଛନ୍ତି ଡିପି ବ୍ରଦର ଆପଣମାନଙ୍କ ପ୍ୟାରା ଆପଣମାନେ ପ୍ୟାର କରିକି ଏତେ ସପୋର୍ଟ କରିକି ଏ ଜାଗାରେ ପହଞ୍ଚାଇଛନ୍ତି ସେଥିଲାଗି ଆପଣମାନଙ୍କୁ ଧନ୍ୟବାଦ ମୋର ଗଲା ଡିପି ବ୍ରଦର ହେଇଥିଲା କି ଆସୁଛନ୍ତି ହେଇଥିଲା ସେଟା ଢୋକି ହେବା ମହାନ କଷ୍ଟ ପୁରା ମାନେ ଭିତରଟା ପୁରା ଜାମ ହେଇଗଲା ମାନେ ଗୋଟିଏ ଶୋ ପାଇବେ ଡିପିଟିଂ ଶୋ ଯୋଉଠି ଆପଣ ବେଶକ ଅଖାଦ୍ୟ ଗୁଡାକୁ ଖାଦ୍ୟ ଭଳିଆ ଖାଇବେ ଅଖାଦ୍ୟ ନୁହେଁ ଏଗୁଡା ଖାଦ୍ୟ କିନ୍ତୁ ଆମେ କଣ ପକେଇ ଖାଇଲେ ଅଖାଦ୍ୟ ପକେଇ ନ ଖାଇଲେ ଗୋରୁ ଖାଦ୍ୟ ଗୋରୁ ଖାଦ୍ୟ ଗୋଟିଏ କେବଳ ଡିପିଟିଂ ଶୋ ଯୋଉଠି ଗୋରୁ ଖାଦ୍ୟ ବି ମଣିଷ ଖାଦ୍ୟ ହେଇଯାଉଛି ବାଇଗଣ କଞ୍ଚା ଆରାମରେ ମତେ ଲାଗୁଛି ପୂର୍ବଜନ୍ମ ମାଙ୍କଡ କି ଗୋରୁ
କହିଥିଲୁ ଚଳିବ। ମାଙ୍କଡ ହେଲେ ହନୁମାନଙ୍କର ଅବତାର, ଗୁରୁ ହେଲେ ମହାପ୍ରଭୁଙ୍କର ଅବତାର, ସବୁ ଅବତାର, ମଣିଷ ହେଲେ ମହାପ୍ରଭୁଙ୍କର ଅବତାର, ଭଗବାନଙ୍କର ଅବତାର, ଭଗବାନଙ୍କ ଭଗବାନ ସୃଷ୍ଟିର ଭଗବାନଙ୍କର ସବୁଠୁ ଶ୍ରେଷ୍ଠ ସୃଷ୍ଟି ହଉଛି ମଣିଷ, ଶ୍ରେଷ୍ଠ ଜୀବ, ଶ୍ରେଷ୍ଠ ଜୀବ ହଉଛି ମଣିଷ, ହଉଛି ଶ୍ରେଷ୍ଠ ଭଗବାନଙ୍କର ସୃଷ୍ଟି। ତେଣୁ ସେଥିଲାଗି ବି ଆମେ ଧନ୍ୟବାଦ, ଥ୍ୟାଙ୍କ ୟୁ ଭଗବାନ। ପନିଶମେଣ୍ଟ ଖୁସିରେ ଖୁସିରେ ନିଆଗଲ, ଆଉ ଖଣ୍ଡେ ଖାଇବ ଭଲ ଖୁସିରେ, ଚୋପା ଖାଇଲ ନାଇଁ ତ, ଗୋଟେ ଗୁଡ଼ ନ୍ୟୁଜ୍ ଦେଲି, ତା ସାଙ୍ଗରେ ପନିଶମେଣ୍ଟ ନେଲି। ଓହୋ, ତମେ କାଇଁ ମୋତେ ମିଠା ଦେଲନି, ମିଠା ଦେଇଥିଲେ ମୋତେ ମୋତେ କାଚ କାଚ ପୁତରା ହଉଛି ହଉ ସାଙ୍ଗ ଛାଡ଼ିବିନି। ଚାଲ କମେଣ୍ଟ ସେକ୍ସନ୍ ବର୍ତ୍ତମାନ ଆମେ ଆସି ପହଞ୍ଚିଲେ କମେଣ୍ଟ ସେକ୍ସନ୍ରେ, ଆଉ ମୁଁ ପଢ଼ିବି ତଳ ଆଡ଼ୁ ଛୋଟ ଆପ୍ରୁ ଉପର ଆଡ଼ୁ। ଓକେ, ତ ତଳ ଆଡ଼ୁ ପଢ଼ିବାକୁ ଯାଉଛି। ତ ଫାର୍ଷ୍ଟ କମେଣ୍ଟ ଦେଇଥିଲେ ଲାଷ୍ଟ ଭିଡ଼ିଓରେ ଆମର ସମୀର ଭାଇ, ଥ୍ୟାଙ୍କ ୟୁ ବ୍ରଦର, ଥ୍ୟାଙ୍କ ୟୁ, ସୁନୀଲ କୁମାର ସାହୁ ଧନ୍ୟବାଦ, ବିଭୁ ପ୍ରସାଦ ମିଶ୍ର, ରାଜଲକ୍ଷ୍ମୀ ଭୋଇ ଥ୍ୟାଙ୍କ ୟୁ, ବିଶ୍ୱରଞ୍ଜନ ନାୟକ ଧନ୍ୟବାଦ, ଲଗିଙ୍ଗ ୱିଥ୍ ଶୁଭମ ମୁନା ମନିକ, ମିଷ୍ଟର ସ୍ୱାଇ ମିକ୍ସ ଚ୍ୟାନେଲ ଅମିତ କୁମାର ପାତ୍ର, ତୁଷାର ଗୁମ ସିଂ, ଦେଶୀ ବୟ ପବିତ୍ର ବ୍ଲକ, ପ୍ରିୟଙ୍କା ନନ୍ଦ, ସଞ୍ଜୟ ମୁରାରୀ, କବିତା ଜେନା, ଅନିଲ କୁମାର, ବିଜୟ କୁମାର ପ୍ରଧାନ, ଶୁଭମ ପ୍ରଧାନ, ଟୋଟାଲ ଯିଏ ଯେତିକି ଜଣ କମେଣ୍ଟ ଦେଇଛନ୍ତି ଆଜି ସବୁ ଜଣ କମେଣ୍ଟ ପଡ଼ିବ, କଥା ପଡ଼ିବନି ଆଜି, ନା ପଡ଼ିଦେଉଛି ହେଲା ନା। ରାନୀ କୁମାରୀ ପଲ୍ଲବୀ ହାଇ, ଆପ୍ ଲିଖେ ହେ ଭାଇ, ଆପ୍ ଲୋକ ସିର୍ଫ ଓଡ଼ିଶା କେ ହିଁ ଆପଣା ଫ୍ୟାନ ଅର୍ ସବସ୍କ୍ରାଇବର କେ ମେସେଜ ପଢ଼ତେ ହେଁ, ୟହାଁ ଝାଡ଼ଖଣ୍ଡ ମେ ଆପକେ ବହୁତ ସାରା ଫ୍ୟାନ୍ସ ହେ, ଔର ହମାରା ଭି ନାମ କଭି କଭି ଭୁଲା କିଛି। ଓ ମାଇ ଗଡ୍, ଝାଡ଼ଖଣ୍ଡ, ଥ୍ୟାଙ୍କ ୟୁ ସୋ ମଚ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସର, ଥ୍ୟାଙ୍କ ୟୁ, ଇତନା ଦୂର ସେ ଆପକା ପ୍ୟାର ହମକୋ ଇଧର ଓଡ଼ିଶା ମେ ମିଲ ରହା ହେ, କ୍ୟା ବାତ ହେ, ଥ୍ୟାଙ୍କ ୟୁ ସୋ ମଚ, ଜୟ ଜଗନ୍ନାଥ। ମଧୁସ୍ମିତା ବିଶ୍ୱାଳ ଆପଣ ଲେଖିଛନ୍ତି, ୟୁ ବୋଥ ବ୍ରଦର ଆର୍ ଭେରି ଏଣ୍ଟରଟେନିଂ, ବିଗ୍ ଫ୍ୟାନ୍ ଅଫ୍ ଶ୍ରୀଧର, ଥ୍ୟାଙ୍କ ୟୁ, ଲଭ୍ ଫ୍ରମ୍ ସମ୍ବଲପୁର, ଥ୍ୟାଙ୍କ ୟୁ ସୋ ମଚ, ଥ୍ୟାଙ୍କ ୟୁ ସୋ ମଚ। ବିଜୟ କୁମାର ପ୍ରଧାନ ଲେଖିଛନ୍ତି, ଲାଷ୍ଟ ଭିଡ଼ିଓରେ ଛୋଟୁର ସ୍ପିଡ଼ ପୁରା ଏକ ନମ୍ବର, ଫୁଲ୍ ଗିୟରରେ ପୁରା ଭାଇ, ଏକ ଦୁଇ ତିନି ଚାରି ପାଞ୍ଚ ପୁରା ବି ମୋଡ଼ି ଦେଇଛି ଲାଷ୍ଟ। ଆଉ ସୁରଜ କୁମାର ସାହୁ ଲେଖିଛନ୍ତି, ଛୋଟୁ ଭାଇ ୱିନର ହେଲେ ପୁରା ସୂତା କ୍ଷୀରରେ ଖେଳ ହେଇଗଲା, ସୂତେ ସୂତେରେ ସୂତା ସୂତାରେ ଖେଳରେ ଭାବୁଛୁ କି। ଅର୍ପିତା ପ୍ରଧାନ, ସୁପର ୱାହ ପୁରା ଟେଷ୍ଟି, ପାପା କି ପରି ସୋ ନାଇସ ଭାଇ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ। ବିନିତା ବେହେରା ନାଇସ, ଥ୍ୟାଙ୍କ ୟୁ। କବିତା ମଲ୍ଲିକ, ଲାଗୁଛି ଛୋଟୁ ଜିତିବେ, ଆଚ୍ଛା ଆଚ୍ଛା ଜିତି ତ ଯାଇଛନ୍ତି। ଆଉ ସୁଜତା ଭାଇ, ଷ୍ଟାର୍ଟିଂରୁ ପଢ଼ିଲେ ଲାଗୁଛି ଶେଷରେ ପଢ଼ିଥିବେ, ହଁ ହେଇଯାଇଛି। ସୁଜତା ସିଆ ଭାଇ, ଇଟିଂ ଚ୍ୟାଲେଞ୍ଜଟି ବହୁତ ଭଲ ଲାଗିଲା, କିପ୍ ଇଟ୍ ଅପ୍, ଥ୍ୟାଙ୍କ ୟୁ ସୋ ମଚ୍। ଷ୍ଟାଇଲିଷ୍ଟ ଷ୍ଟାର୍ ପ୍ରିନ୍ସ, ମାଇ ଫେଭରେଟ୍ ସୋ, ଲଭ୍ ଫ୍ରମ୍ ଚାନ୍ଦୱାଲି ଭାଇ, କେବେ ଚାନ୍ଦୱାଲି ଆସ। ସାଗର ସାହୁ ଲେଖିଛନ୍ତି, ଏବେ ମୁଁ ଜାଣିଲି ବଡ଼ ଭାଇ ଏତେ ସୁନ୍ଦର କେମିତି ହେଇଛନ୍ତି, ମାଇ ଗଡ୍ ସୁନ୍ଦର, ଆଚ୍ଛା କେମିତି, କାହିଁକି ନା ଭାଇ କଲରା ଏମିତି ଖାଉଛନ୍ତି ଲାଗୁଛି ଯେମିତି କଲରା ନୁହଁ କାକୁଡ଼ି ଖାଉଛନ୍ତି। ଆଇ ମିସ୍ ୟୁ ବଡ଼ ଭାଇ ଆଣ୍ଡ ସାନ ଭାଇ, ଆଚ୍ଛା ମିସ୍ ୟୁ ଠୁ, ଏତେ ସୁନ୍ଦର କେମିତି ହେଲ। ଦେବାଶିଷ ରଥ ଲେଖିଛନ୍ତି, ଫାଷ୍ଟ ଭ୍ୟୁ ଲଭ୍ ୟୁ ବ୍ରୋ, ପାଖାପାଖି ମତେ ଲାଗୁଛି ଏଇ ଯୋଉ କମେଣ୍ଟ ଆସିଛି 300 କମେଣ୍ଟ ପରେ, ଏଇ କମେଣ୍ଟ ଆସିଛି 300-250 କମେଣ୍ଟ, କିନ୍ତୁ ଲେଖିଛନ୍ତି ଫାଷ୍ଟ ଭ୍ୟୁ ଭାଇ, ଥ୍ୟାଙ୍କ ୟୁ ସୋ ମଚ, ଥ୍ୟାଙ୍କ ୟୁ। ଆଉ ସୋନ ଦାସ ଲେଖିଛନ୍ତି, ମେ ଗଡ୍ ବ୍ଲେସ୍ ୟୁ, ବୋଧେ 50 ଭଳିଆ ମେ ଗଡ୍ ବ୍ଲେସ୍ ୟୁ ଦେଇଛନ୍ତି, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ଆଉ କିଛି କଣ୍ଟିନ୍ୟୁ ନା ନେଇଯାଉଛି, କୁମାର ଶିବୁ ଲେଖିଛନ୍ତି, ବିଗ୍ ଫ୍ୟାନ୍ ଭାଇ, ଫୁଡି ଗୁଗୁଲି ଭ୍ଲଗ୍ ଲେଖିଛନ୍ତି, ଓସମ ଭିଡ଼ିଓ ବ୍ରୋ, ଥ୍ୟାଙ୍କ ୟୁ, ଏସ୍ପିଡି ଫୋନ୍ ଟ୍ରିକ୍ ଲେଖିଛନ୍ତି, ଫାଷ୍ଟ ଭିଡ଼ିଓ ନାଇସ, ଥ୍ୟାଙ୍କ ୟୁ। ସ୍ୱାଧୀନ ଦାସ ଲେଖିଛନ୍ତି, ୱାଓ ଡିଲିସିୟସ୍, ଆଶୁତୋଷ ମହାପାତ୍ର ଭାଇ, ଏବେ ତ ଶୀତ ସରି ଆସିଲାଣି, ଆମ ଓଡ଼ିଆ ବାସି ପଖାଳର ଭିଡ଼ିଓଟା ହଉ ହେଇଛି, ଆପଣ ଆଜିର ଭିଡ଼ିଓରେ ଏତେ ସାରା କମେଣ୍ଟ ଥିଲା। ଆଉ ଏଠି ୟମିନୀ ମହାନ୍ତି, ତମ ଦୁଇ ଜଣଙ୍କ ବଣ୍ଡିଂ ମତେ ବହୁତ ପସନ୍ଦ, ଲଭ୍ ଫ୍ରମ୍ ଭାଇଜାକ, ଥ୍ୟାଙ୍କ ୟୁ ସୋ ମଚ୍। ସପନ ଦାସ ଲେଖିଛନ୍ତି, ନାଇସ୍ ଭିଡ଼ିଓ, ମେକ୍ ଏ ଚ୍ୟାଲେଞ୍ଜ ଅଫ୍ ଇଟିଂ ର ଭେଜିଟେବୁଲ ଲାଇକ୍ କରେଲା, ଗ୍ରୀନ୍ ଚିଲି, ଗ୍ରୀନ୍
ଓନିଅନ୍ ଗାର୍ଲିକ୍ କ'ଣ ଏଇଟା ଜିଞ୍ଜର୍ କୁକୁମ୍ବର ଏଇଟା ଖାଇବା କଥା ନୁହେଁ ଭଲ ନୁହେଁ ଏଇ ତ କିଆ ହେଉଛି ପନିସମେଣ୍ଟର ଯୋଉ ପନିସମେଣ୍ଟରେ ବି ଚ୍ୟାଲେଞ୍ଜ ହବ ନା ଭଲ ନୁହେଁ ହବ ହବ ତ ଇଏ ଥିଲା ଆଜିର କମେଣ୍ଟ ସେକ୍ସନ୍ ଭିଡ଼ିଓ ଟିକେ ବି ଲାଗି ଆଜି କହିବେ ଆଉ ଭଲ ଲାଗିଥିଲେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ ଜଏନ୍ କରୁନାହାନ୍ତି ସବସ୍କ୍ରାଇବ କରିନେବେ ଆଉ କିଛି ଭୁଲ ଭାଲ ଥିଲେ ମାଫ କରିଦେବେ ରହିଲୁ ଜୟ ହିନ୍ଦ ଜୟ ଜଗନ୍ନାଥ ବନ୍ଦେ ମାତରମ୍ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।